କେତେ ସ୍ୱାର୍ଥପର ଲୋକ ଗୁଡ଼ା ତିନି ସଢ଼ୁ ଦୋସ୍ତ ଗୁଡ୍ ମର୍ଣ୍ଣିଂ ପହଞ୍ଚିଗଲି ଶ୍ରୀ ଗଣେଶ ଲଜ୍ରେ। ଇଏ ହେଉଛି ଆମର ଗଣେଶ ଲଜ୍ର ରୋଷେଇ ଶାଳ। ତ ଆମର ଗଣେଶ ମଣ୍ଡପରେ ଯେହେତୁ ବାହାଘରର ସବୁ ପ୍ରକାର ଆୟୋଜନ ଏଇଠି ହେଇଛି, ତେଣୁ ଆମେ ଭିତରେ ପଶିଗଲେ ଏବେ ଟିକେ ରୋଷେଇ ଶାଳ ଭିତରେ କ'ଣ କେମିତି ନନାମାନେ ରୋଷେଇ କରୁଛନ୍ତି ସେ ଗୋଟେ ଝଲକ ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓ ସହିତ। ଏବେ କ୍ଷୀରି ପ୍ରାୟ ହେଇ ଆସିଲାଣି, ତା ପାଖକୁ ଖଟା ହଁ ହେଲା ହେଲା ଭଳି ଖଟା, ଡାଲି ବଘରା ସରିଲାଣି, ଡାଲମା ଫୁଲକୋବିରେ କର୍ଣ୍ଣଫ୍ଲାୱାର ମରା ସରିଛି, ଛଣା ଛଣି ହେବ, ସେପଟରେ ପରିବା କଟାକଟି ଚାଲିଛି, ସମସ୍ତେ ବ୍ୟସ୍ତ ପରିବା କଟାକଟିରେ, କାହିଁକିନା ଠିକ୍ ସମୟରେ ଯେମିତି ଚର୍ଚ୍ଚାରେ ଅବହେଳା ନ ହେବ ସେ ପାଇଁ ସମସ୍ତେ ତତ୍ପର ଲାଗି ପଡ଼ିଛନ୍ତି, ସବୁ ବ୍ୟସ୍ତ। ତେଣୁ ସର୍ବପ୍ରଥମେ କାହିଁକିନା ଯେକୌଣସି ଭୋଜିକି ଯାଆନ୍ତୁ ଆଗେ କ୍ଷୀରିଟା ହୁଏ, ନନା କ୍ଷୀରିଟା ଆଗେ କ'ଣ ପାଇଁ ହୁଏ ଯେକୌଣସି ଭୋଜିରେ? କ୍ଷୀରି ଥଣ୍ଡା ହେବାକୁ ଲେଟ୍ ହେବ, ହଁ ହଁ ଶୁଣିଲେ ତ ନନା ଏଠୁ ଆକ୍ଚୁଆଲି କ୍ଷୀରିଟି ସର୍ବପ୍ରଥମେ ହେଇଥାଏ, କାହିଁକିନା କ୍ଷୀରି ଗରମ ରହିଲେ ଭଲ ହୁଏ ନା, ବେଳେବେଳେ ପାଣି ବି ଫାଟିଯାଏ ଆଉ ଥଣ୍ଡା ହେବାକୁ ସମୟ ଲାଗେ, ତେଣୁ ପ୍ରଥମେ କରାଯାଇଥାଏ କ୍ଷୀରି। ତେଣୁ ଇଏ ହେଉଛି ନନାଙ୍କର ସେଇ କ୍ଷୀରି, ତେଣୁ ଯେ କ୍ଷୀରି କେଉଁ ଫୁଟି ଚାଲିଛି, କ୍ଷୀରି ଏକ ପ୍ରକାରର ପ୍ରସ୍ତୁତି ଉପରେ ଏବେ କମ୍ପ୍ଲିଟ୍ ହେଇଯିବ। ଇଏ କ'ଣ ଚଣା ଚାଟ ପାମ୍ପୁଡ଼ି ପାଇଁ? ଆଚ୍ଛା, ଚାଟ ପାମ୍ପୁଡ଼ି ପାଇଁ ଚଣା ବି ଛଣା ଚାଲିଛି, ହଁ ଆଚ୍ଛା, ଚାଟ ପାମ୍ପୁଡ଼ି ବି ସେ ବି ସବୁ ଛଣା ଚଣେଇକି ସେ କଡ଼ରେ ଥୁଆ ହେଇଗଲା, ଛତୁ ବି କଟା ସରିଗଲା, ହଉ ଆଚ୍ଛା, ଚାଟ ପାଇଁ ପାମ୍ପୁଡ଼ି ମଧ୍ୟ ଛଣା ସରିଛି, ତାପରେ ଏଠି ବିନ୍ସ କଟା ହେବ, ଗାଜର ବି ରେଡ଼ି, ପିଆଜ କଟା ହେଇସାରିଛି ତରକାରୀ ପାଇଁ, କାକୁଡ଼ି ସାଲାଡ଼ ପାଇଁ ରେଡ଼ି, କ୍ୟାପ୍ସିକମ୍ ବି କଟା ସରିଛି, ଧନିଆ ପତ୍ର ରେଡ଼ି, ଦେଖନ୍ତୁ ନନା କ'ଣ କରିଛନ୍ତି ନା, ଯେତେ ସଉଦା ଆସିଛି ଆମର ରୋଷେଇବାସ ପାଇଁ ଚିଠା ଅନୁସାରେ ସବୁ ସଉଦାକୁ ସେମାନେ ସଜାଇକି ପ୍ରସ୍ତୁତ କରିକି ଏମିତି ରଖିଛନ୍ତି, ରୋଷେଇବା ସମୟରେ ଯେକୌଣସି ଭୁଲ ଯେମିତି ନ ହେବ, ସାଙ୍ଗେ ସାଙ୍ଗେ କେଉଁ ମସଲାଟା ଦରକାର କେଉଁ ଜିନିଷଟା ଦରକାର ସେ ସାଙ୍ଗେ ସାଙ୍ଗେ ପାଇବେ, ତେଣୁ ସେଇ ହିସାବରେ ସେ ସଜାଇକି ରଖିଛନ୍ତି ୱାନ୍ ବାଇ ୱାନ୍। ଚିକେନ୍ ଆସିଗଲା, ତାପରେ ଚିକେନ୍ ପରେ ଚୁଙ୍ଗୁଡ଼ି ବି ଆସିକି ପହଞ୍ଚିଗଲା, ତାପରେ ମଟନ୍ଟା ଖାଲି ଆସିବ ବାକି ରହିଲା ଆଉ। ଅନ୍ତବିଳାସ ଏଠି ପେଶାଉ ପିଆଜ ରସୁଣ ଅଦା ମସଲା ମସଲି ଦିଆ ସରି ମଟନ କଷା ଚାଲିଛି, ଫାଷ୍ଟ ଛକଟା କଷା ସରିଲା ପରେ ଆଉ ଗୋଟେ ଛେକ କଷା ଆରମ୍ଭ ହବ ଆଉ, ଏବେ ତ ବସିଲା ଆଉ ନା କ'ଣ ଘଣ୍ଟେ 20 ମିନିଟ୍ ଲାଗିବ, ମାନେ ତରକାରୀ ଟୋଟାଲ କମ୍ପ୍ଲିଟ୍ ହେବ ଘଣ୍ଟେ 20 ମିନିଟ୍। ନନା କହିବା କଥା କ'ଣ ନା, ଗୋଟେ ଘଣ୍ଟା 20 ମିନିଟ୍ ଲାଗିବ ଗୋଟେ ମଟନଟା ପୁରା ଡିଶ୍ ତିଆରି ହେବା ପାଇଁ, ତେଣୁ ଚାଲନ୍ତୁ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍ କେତେ ସମୟ ଲାଗୁଛି, କେତେ ଜଲ୍ଦି ତିଆରି ହେଉଛି ସେଇ ନନାଙ୍କ ହାତ ରନ୍ଧା ମଟନ। ପନିର ଟିକା ଚିକେନ୍ ଟିକା ରେଡ଼ି ହେବା ପାଇଁ ସେମାନେ ରେଡ଼ି କରିସାରିଛନ୍ତି, ଏବେ ଖାଲି ସେଇଟା ଷ୍ଟିମ୍ ହେବ, ଦେଖୁଥିବେ ଏଭଳି ସିଷ୍ଟମ୍ରେ ପନିର ଟିକା ଚିକେନ୍ ଟିକା ରେଡ଼ି ସରିଛି, ସାଲାଡ଼ ମଧ୍ୟ କଟା ଚାଲିଛି, କାକୁଡ଼ି ଗାଜର ସାଲାଡ଼।
ହଁ ହଁ ଗାଜର ଅଛି ଅଧିକ ହବ ନା ଦେଖୁଛ ଚିକେନ ଟିକା ପ୍ରସ୍ତୁତି ଚାଲିଛି ଗୋଟେ ରଡ଼ ମାଧ୍ୟମରେ ଚିକେନକୁ ଫୁଟାଯାଇ ଗୋଟେ ଆଞ୍ଚ ହେଇଛି ଗ୍ୟାସ୍ର ଆଞ୍ଚ ଗୋଟେ ଡ୍ରମ୍ ସାହାଯ୍ୟରେ ସେ ଡ୍ରମ୍ ଭିତରେ ହିଁ ସେ ସେଟାକୁ ଭିତରକୁ ଦେବେ ତାପରେ ସେଠି ଗୋଟେ ପ୍ରକାର ଷ୍ଟିମ୍ ହବ ଏକ ପ୍ରକାର ପୋଡ଼ା ଟାଇପ୍ର ହେଇକି ଚିକେନ ଟିକାଟା ହିଁ ବନାଯାଏ ସେ ତ ରେଡ଼ି ହେଇନି ନା ହେଇଗଲାଣି କ'ଣ ଆଉ ଥରେ ଦିଆହବ ନାଇଁ କି ହାଫ୍ ହେଲା ମସଲା ଟିକେ ଯଦି ଦିଆହବ ଦିଆହବ ନହେଲେ ସେଭଳିଆ ଦିଆହବ ଖାଲି ବଟର ଦିଆହେଇ ଛଡ଼ାହବ ଆଚ୍ଛା ଆଚ୍ଛା ଚକୁଳି ପିଠା ଏଇଟା ରାଇସ୍ ନାଇଁ କି ଏଇଟା ରୁମା ରୁଟିଟା ଆଚ୍ଛା ରୁମା ରୁଟି ଟିକେ ଛୋଟ ଛୋଟ ପିସ୍ କରିଦେଇଛନ୍ତି ସେଇଥିପାଇଁ ଟିକେ ଜଣାପଡ଼ୁନି ସେଇଟା ତୁମର ଟିକେ ଭାଇ ଖୋଲ ସେଇଟାକୁ ହଉ ଏଇଟା ଡାଲି ଫ୍ରାଏ ଧନ୍ୟବାଦ ଖଟା ଏଇଟା ଆମର ମିକ୍ସ ତରକାରୀ ଆଚ୍ଛା ମିକ୍ସ ଭେଜ୍ ଏଇଟା କ'ଣ ଆଚ୍ଛା ଧନ୍ୟବାଦ ଏଇଟା ଆମର ଦହିବରା ଖୋଲି ଯାଇଛି ବରାବର ଟିକେ ଟିକେ ମାଛ ଯେ ମାନେ କ'ଣ ଏଇଟା ବେସର ମାଛ ଖାଲି ମାଛ କହିଲେ ଏଇଟା କ'ଣ ବାବା ମୁଢ଼ି ଘାଣ୍ଟ ଆଚ୍ଛା ଏଇଟା ଓ ଏଇଟା ହେଉଛି ମଟନ ଆଉ କ'ଣ ଚାମଚ ଆଉ କାଠି କ'ଣ ରଖିଛ ଏଇଠି ପିଇବେ ପାଣି ସବୁଆଡ଼େ ବୁଲି ବାଲିକି ଆସିବେ ମେନ୍ ହେଉଛି ଜଳ ଜଳ ହିଁ ଜୀବନ ତେଣୁ ବୁଲି ଆସିଲା ପରେ ଲାଷ୍ଟକୁ ଆସିବେ ପାଣି ପିଇବେ ଫୁଟା ଘୁଗୁନି ଏଇଟା ଷ୍ଟାର୍ଟର୍ଟା ଆଚ୍ଛା ଏଇଟା ଆମର ଫିସ୍ ଫିଙ୍ଗର୍ଟା ଏଠି ହେଇଛି କ'ଣ ନା ଚାଟ୍ ମସଲା ନା କ'ଣ ପାମ୍ପଡ଼ି ଚାଟ୍ ହଁ ପନିର ଟିକା କେତେ ସ୍ୱାର୍ଥପର ଲୋକ ଗୁଡ଼ା ତିନି ସଡ଼ୁ ସାଙ୍ଗ ହେଇ ଖାଇଦେଲେ ଆମେ ଦେଖିଲା ବେଳକୁ ମେନ୍ ଲୋକ କେହି ଖାଇଦେଲେ କିନ୍ତୁ ତିନି ଜଣ ଆଜ୍ଞା ସାଙ୍ଗ ହେଇ ଖାଇଦେଲେ ମାନେ ଡକାଡ଼ି କାହାକୁ ନାହିଁ ମାନେ ସମୟ ନାହିଁ କିନ୍ତୁ ସେ ଖାଇଲେ ମାନେ କିନ୍ତୁ ଭାବୁଥିଲେ କ'ଣ କହିବି ଆପଣମାନଙ୍କୁ କହିଲେ ହଁ ଦେଖେଇବି ଆପଣଙ୍କୁ ଡିଟେଲ୍ସରେ ବୁଝିଲେନି ହଁ ହଉ ଗୋଟେ ରୁମା ରୁଟି ଖାଇବି ବେଶୀ ମଟନ୍ ଖାଏ ମୁଁ ଭଲ ପାଏ ଚିଙ୍ଗୁଡ଼ି ମାଛ ଚିଲି ଚିକେନ୍ ଖାଇବି ଖାଇବି ଭଲ ଲାଗୁଛି ମୋତେ କାହିଁକିନା ମଟନ୍ ଫଟନ୍ ଟିକେ ଖାଇବ ଭଲ ଲାଗେ ଆଇଁଷ ପିଇବି ସାଙ୍ଗମାନେ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ
ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ କାଲିର କିଛି ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।